ଧାତୁ ନିଷ୍କାସନରେ ଆମେ ଆଉ ଗୋଟେ ପ୍ରକ୍ରିୟା ଛାଡିଗଲେ, ସେଟା ହଉଛି ଥର୍ମିକ ପ୍ରକ୍ରିୟା। ଥର୍ମିକ କଣ? ଆମେ ତ ଧାତୁ ନିଷ୍କାସନ କରୁଛେ, ସାଧାରଣତଃ ମଧ୍ୟମ ଆଉ କମ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ କାର୍ବନ ବିଜାରଣ କରୁଛେ। କାର୍ବନ ବିଜାରଣ ବ୍ୟତିରେକେ ଆମେ ଧାତବ ବିଜାରଣ ପ୍ରକ୍ରିୟା ବି କରୁଛେ। ଯେମିତି ମାଙ୍ଗାନିଜ ଅକ୍ସାଇଡରୁ ମାଙ୍ଗାନିଜକୁ ନିଷ୍କାସନ କରିବା ପାଇଁ ଆମେ ଆଲୁମିନିୟମକୁ ତାଠାରୁ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ସହିତ ବିସ୍ଥାପନ କରୁଛେ। ଏଇ ବିସ୍ଥାପନ ପ୍ରତିକ୍ରିୟାଟା ମନେ ରଖ, ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଅତି ମାତ୍ରାରେ ତାପ ଉତ୍ପନ୍ନ ହୁଏ ଏଠି। ତେଣୁ ଏଠି ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡାକୁ ସେ ତରଳେଇକି ତରଳ ଅବସ୍ଥାରେ ସୃଷ୍ଟି କରନ୍ତି ବିଶୁଦ୍ଧ ଧାତୁକୁ। ସେମିତି ଯେତେବେଳେ ତମେ ଆଇରନ୍ ଅକ୍ସାଇଡ ରୁ ଆଇରନ୍ କୁ ନିଷ୍କାସନ କରୁଛ, ସେତେବେଳେ ମଧ୍ୟ ସେଠି ଧାତବ ବିଜାରଣ, ଏଇ ବିସ୍ଥାପନ ପ୍ରକ୍ରିୟାଟା କଣ ହୁଏ ନା ବ୍ୟବହୃତ ହୁଏ। ଏଇ ଯୋଉ ବିସ୍ଥାପନ ପ୍ରତିକ୍ରିୟା, ଆଇରନ୍ ଅକ୍ସାଇଡ ସହିତ ଆଲୁମିନିୟମର ବିସ୍ଥାପନ ବେଳେ ପ୍ରଚୁର ପରିମାଣର ତାପ ବି ଉତ୍ପନ୍ନ ହୁଏ। ଏଇ ତାପ ଯୋଉ ଉତ୍ପନ୍ନ ହୁଏ, ସୃଷ୍ଟି ହେଉଥିବା ଆଇରନ୍ ଟା ତରଳ ଅବସ୍ଥାରେ ମିଳେ। ତ ଆର କଣ କରାଯାଏ ନା ଉପଯୋଗ କରି ପକାନ୍ତି ବିଭିନ୍ନ ପ୍ରକାର। କେବଳ ଧାତୁଟାକୁ ତ ଉପଯୋଗ କରିବେ, ଅନ୍ୟାନ୍ୟ କାମ ବି ଏଥିରେ କରାଯାଏ। ଯେମିତି ଲୁହା ଧାରଣା ଗୁଡାକୁ ଯୋଉ ଯୋଖାଯିବ, ଲମ୍ବା ଲମ୍ବା ଲୁହା ଲାଇନ ବସା ହଉଛି, ତାକୁ ଯୋଖିଲା ବେଳେ ଗୋଟେ ଲୁହାର ଯୋଉ ରେଲିଂ କହନ୍ତି, ଆଉ ଗୋଟେ ଲୁହା ରେଲିଂ ସହିତ ମିଶେଇଲା ବେଳେ କିମ୍ବା କୋଉଠି ଫାଟି ଯାଇଥିବ ଲୁହା ଧାରଣା, ରେଳଗାଡିର ଯୋଉ ଧାରଣା ଉପରେ ରେଳଗାଡି ଚାଲେ, ଯୋଉଠି ଭାଙ୍ଗି ଯାଇଥିବ, ସେଠି କଣ ଆଉ ପୁଣି ନୂଆ ପକେଇବେ, ତାକୁ ଯୋଡିବେ। ତାକୁ କେମିତି ଯୋଡିବେ ନା ସେଟା ଆଇରନ୍ ତିଆରି। ତେଣୁ ସେଠି ଯୋଉ ତରଳୀକୃତ ଧାତୁ, ସେଇଠି କଣ କରନ୍ତି ନା ଆଇରନ୍ ଅକ୍ସାଇଡ ସହିତ ଆଲୁମିନିୟମକୁ ପ୍ରତିକ୍ରିୟା କରନ୍ତି। ଅଟୋମେଟିକାଲି ତାପ ସୃଷ୍ଟି ହୁଏ ସେଠି। ସେଇ ତାପରେ କଣ ହୁଏ ନା ସେ ତରଳ ଲୁହା ସୃଷ୍ଟି ହୁଏ। ସେଇ ତରଳ ଲୁହାଟା ଦିଟା ଲୁହା ଧାରଣାକୁ ଭାଙ୍ଗି, ଯୋଉ ଫାଟି ଯାଇଥିବ, ତାକୁ ଯୋଡି ଦିଏ। ଏ ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ସାଧାରଣତଃ ରେଳ ଧାରଣା ଗୁଡ଼ିକରେ ଏଇ ଥର୍ମିକ ପ୍ରକ୍ରିୟାକୁ ବ୍ୟବହାର କରାଯାଏ। ଏଇ ଥର୍ମିକ ପ୍ରକ୍ରିୟା କଣ ବୁଝିଲେ ତ? ତାପରେ ଦେଖିବା ସଂଖ୍ୟାରଣ। ସଂଖ୍ୟାରଣ ପୂର୍ବରୁ ପଢିଛ ତମେ, ଯେତେବେଳେ ଗୋଟେ ଧାତୁ ମୁକ୍ତ ଅବସ୍ଥାରେ ପଡି ରହେ, ତା ଚତୁଃପାର୍ଶ୍ୱରେ ସେ ଜଳୀୟ ବାଷ୍ପ, ଅମ୍ଳ, ବାୟୁ। ଜଳୀୟ ବାଷ୍ପ କହିଲେ ଜଳୀୟ ବାଷ୍ପ ବାୟୁକୁ ବୁଝ। ବାୟୁ, ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସଂସ୍ପର୍ଶରେ ଆସେ, ତାର ରାସାୟନିକ ପ୍ରତିକ୍ରିୟା ଘଟେ। ତେଣୁ ଧାତୁର ଧୀରେ ଧୀରେ କ୍ଷୟ ହୁଏ। ପ୍ରକୃତରେ ଧାତୁର କ୍ଷୟଟା ହଉଛି ଧାତୁର ଜାରଣ ହୁଏ। ଉଦାହରଣ, ତମ ସିଲଭର ଉପରେ କଳା ଆସ୍ତରଣ ପଡିଯାଏ। ସିଲଭର ଯଦି ରୂପାଟାକୁ ତମେ ବାହାରେ ରଖିବ, ରୂପା କଳା ପଡିଯାଏନି? ଯୋଉ ଝିଅମାନେ ତମେ ରୂପା ପାଉଁଜି ବ୍ୟବହାର କରୁଛ, ବେଶୀ ଦିନ ବ୍ୟବହାର କଲେ କଳା ପଡିଯାଏ। ସେ କଳାଟା ହଉଛି ସେ ଜଳୀୟ ବାଷ୍ପ ଆଉ ବିଭିନ୍ନ ଅମ୍ଳ ସଂସ୍ପର୍ଶରେ ଆସି ତାର କଣ ହଉଛି? କ୍ରମକ୍ଷୟ ଘଟୁଛି। ସେ କ୍ରମକ୍ଷୟଟାକୁ ଆମେ ସଂଖ୍ୟାରଣ କହୁଛେ। ସେଥିପାଇଁ ସେ ରୂପା ଅଳଙ୍କାର ଗୁଡା ସବୁ କଳା ପଡିଯାଏ। ତମେ ଯଦି କପର ଦେଖିଥିବ, ଆମ ସ୍କୁଲରେ ଗୋଟେ ଅଛି କପର ଟ୍ୟୁବଟେ, ଯାହାର ଏକ୍ସପେରିମେଣ୍ଟ କରାହେଇଥିଲା। ସେ କପର ଟ୍ୟୁବ ଯଦି ବହୁତ ଦିନ ବାହାରେ ଏକ୍ସପୋଜ କରିବ, ମୁକ୍ତ ଭାବରେ ଖୋଲା ବାୟୁରେ ପକେଇ ରଖିବ, ତାହେଲେ ଦେଖିବ ସେଥିରେ କଳଙ୍କି ଲାଗିଯିବ। ସେଇଟାର କ୍ରମକ୍ଷୟ ଘଟିବ। କେମିତି ନା କପର ଯୋଉ ମୁକ୍ତ କପରଟା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ସେ କଣ ହବ? ଗୋଟେ ନୂଆ ଯୌଗିକଟେ ସୃଷ୍ଟି ହବ। ଫଳରେ କପରଟା କ୍ଷୟ ହେଲା, ମୁକ୍ତ କପର ବା ବିଶୁଦ୍ଧ କପର କ୍ଷୟ ହେଲା। ତାହେଲେ ସେଇ ଯୋଉ ଯୌଗିକଟା ତିଆରି ହେଲା, ତାର ରଙ୍ଗ ହଉଛି କଣ? ସବୁଜ। ଦେଖିଛ, ଆମର ସେ ଯୋଉ କପର ଟ୍ୟୁବ ଟା ଅଛି, ସେଇଟା ତଳ ପଟେ ଟିକେ ନୀଳ ବର୍ଣ୍ଣ ବା ସବୁଜ ବର୍ଣ୍ଣ ଧାରଣ କରି କରିଛି, କାରଣ ସେତିକି ଅଂଶ ତାର କ୍ରମକ୍ଷୟ ହେଇଛି। ସେମିତି ଯଦି ତମେ ଲୁହା କଥା ଚିନ୍ତା କରିବ, ଲୁହା ତ ଦେଖିଥିବ ନିଶ୍ଚିତ ଘରେ, ତମର ସାଇକେଲ ହଉ କି ଶାବଳ ହଉ କି ଯେକୌଣସି ଲୁହା ପଦାର୍ଥ ଯଦି ଆର୍ଦ୍ର ବାୟୁ ସଂସ୍ପର୍ଶରେ ରଖୁଛ, ତା ଉପରେ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ଟିକେ ବାଦାମୀ ରଙ୍ଗର ଥାଏ, ଈଷତ ନାଲିଆ ଆଉ କଳା ମିଶିକି। ସେଇଟା ହଉଛି ଲୁହାର କଳଙ୍କି। ଆଜ୍ଞା। ହୁଁ। ଏ ଲୁହାର କଳଙ୍କି କେମିତି ଲାଗୁଛି? ସବୁ ଧାତୁରେ କଳଙ୍କି ବା ସବୁ ଧାତୁର କ୍ରମକ୍ଷୟ ସେଇଭଳି ହୁଏ। ଆମେ ତାକୁ ଗୋଟେ ପରୀକ୍ଷା କରିକି ବୁଝିପାରିବା। ସେ ପରୀକ୍ଷାଟା ଦେଖ, ତମେ ନିଜେ ତିଆରି କରିପାରିବ। ତିନିଟା ଟେଷ୍ଟ ଟ୍ୟୁବ ନିଅ, ହେଲା? ଗୋଟେ ଟେଷ୍ଟ ଟ୍ୟୁବରେ ତମେ କଣ କରିବ ନା ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ର ଶୁଷ୍କ ଗୁଣ୍ଡ, ବୁଝିପାରିଲ? କ୍ୟାଲସିୟମ କ୍ଲୋରାଇଡ ଗୋଟେ ଅଛି, ତାର ଡ୍ରାଏ ସେଟା ଗୁଣ୍ଡଟେ। ତାକୁ ଯଦି ପକେଇଦବ ଗୋଟେ ଟେଷ୍ଟ ଟ୍ୟୁବ ଭିତରେ, ଉପରୁ ଯଦି କଣ କରିବ, ବନ୍ଦ କରିଦବ, ତା ଭିତରେ ଯେତିକି ବାୟୁ ଥିବ, ତା ଦେହରେ ଜଳ ବାଷ୍ପ ଥାଏ, ଅନ୍ୟାନ୍ୟ ଉପକରଣ ଥାଏ, ସରି, ଅନ୍ୟାନ୍ୟ ଉପାଦାନ ସବୁ, ବିଭିନ୍ନ ଗ୍ୟାସ ବି ଥାଏ। କ୍ୟାଲସିୟମ କ୍ଲୋରାଇଡ କଣ କରେ ନା ଜଳୀୟ ବାଷ୍ପକୁ ଶୋଷଣ କରେ। ତେଣୁ ଯେକୌଣସି ଜିନିଷକୁ ଶୁଖେଇବା ପାଇଁ, ଡ୍ରାଏ କରିବା ପାଇଁ ବିଜ୍ଞାନାଗାରରେ କ୍ୟାଲସିୟମ କ୍ଲୋରାଇଡ କୁ ବ୍ୟବହାର କରାଯାଏ। ତେଣୁ ଟେଷ୍ଟ ଟ୍ୟୁବ ଭିତରେ କ୍ୟାଲସିୟମ କ୍ଲୋରାଇଡ ରଖିଲେ ମାନେ ସେ ଜଳୀୟ ବାଷ୍ପ କଣ କଲା? ଶୋଷି ନେଲା। ତେଣୁ ଟେଷ୍ଟ ଟ୍ୟୁବ ଭିତରେ ଆଉ ଜଳୀୟ ବାଷ୍ପ ରହିଲା ନାହିଁ। ତମେ ଆଉ ଗୋଟେ ଟେଷ୍ଟ ଟ୍ୟୁବ କଣ କରିବ ନା ସେଇଟାକୁ ପ୍ରଥମେ ତାକୁ ଫୁଟାଇ ଦବ, ହେଲା? ଫୁଟେଇ ଦେଲେ ସେଥିରୁ ବାୟୁ ପଳେଇଲା। ତାପରେ କଣ କରିବ ନା ତା ଉପରେ କିଛି ତେଲ ରଖିଦବ। ଦେଖ, ଏଇଠି ତେଲ କିଛି ରଖା ହେଇଛି। ତେଣୁ ତେଲର ଗୋଟେ ଆବରଣ ବା ପରସ୍ତ ତା ଉପରେ ରହିଗଲା। ଆଉ ଉପରେ ଯଦି ବାୟୁ କିଛି ଥାଏ, ତାହେଲେ କଣ ହବ ନା ଜଳ ସଂସ୍ପର୍ଶରେ ଆସିପାରିବନି। ଆଉ ଗୋଟେ କିଛି କରିବନି, ଖାଲି ପାଣି ନେଇଯିବ, ତା ଭିତରେ ଯାହା ବାୟୁ ଥିଲା ସେୟା ଥିବ। ଏହିପରି ଅବସ୍ଥାରେ ତମେ କଣ କରିବ, ତିନିଟା ସବୁଥିରେ କିଛି ଲୁହା କଣ୍ଟା ରଖିବ। ଲୁହା କଣ୍ଟା କିଛି ଦିନ ତାକୁ ରଖିଦବ। ରଖିଦେଲା ପରେ ଦେଖିବ, ଆମକୁ ମନେ ପକେଇବାକୁ ପଡିବ, ପ୍ରଥମ ଟେଷ୍ଟ ଟ୍ୟୁବରେ ବାୟୁ, ଜଳ ବା ଜଳ ବାଷ୍ପ, ବାୟୁ କିଛି ନାହିଁ। କାହିଁକି ନା ତାକୁ ପ୍ରଥମେ ଗରମ କରିଦିଆଯାଇଛି, ବାୟୁକୁ ନିଷ୍କାସିତ କରିଦିଆଯାଇଛି। ଯଦି କିଛି ଜଳୀୟ ଅଂଶ ସେଥିରେ ଥିବ, କ୍ୟାଲସିୟମ କ୍ଲୋରାଇଡ ତାକୁ କଣ କରାଯାଇଛି? ତାକୁ ଶୋଷି ଦେଇଛି। ଦ୍ୱିତୀୟରେ କଣ କରାହେଇଛି ନା ତାକୁ ତେଲର ଆବରଣ ଦ୍ୱାରା ଆବୃତ କରାହେଇଛି ଜଳକୁ। ଅର୍ଥାତ୍ ଦ୍ୱିତୀୟରେ ଲୁହା କଣ୍ଟା ଗୁଡ଼ିକ କେବଳ ଜଳ ସଂସ୍ପର୍ଶରେ ଆସିବେ, ବାୟୁ ସଂସ୍ପର୍ଶରେ ଆସିବେ ନାହିଁ। ତୃତୀୟରେ କଣ ହବ ନା ତମର ଜଳ ଆଉ ବାୟୁ ସଂସ୍ପର୍ଶରେ ଲୁହା କଣ୍ଟା ଆସିବ। ତାହେଲେ ଏଇ ଅଂଶଟା ତାର ଜଳ ବାୟୁ ଉଭୟ ସଂସ୍ପର୍ଶରେ ଆସିବ, ବୁଝିପାରିଲ? ଏଇଟା କେବଳ ଜଳ ସଂସ୍ପର୍ଶରେ ଆସୁଛି, ଏଇଟା ଜଳ କିମ୍ବା ବାୟୁ କାହା ସଂସ୍ପର୍ଶରେ ଆସୁନି। ତେଣୁ କିଛି ଦିନ ପରେ ଯଦି ଦେଖିବ, ଦେଖିବ ଏଇଟା ଯେମିତି ଲୁହା ଚକଚକ କରେ, ଲୁହା କଣ୍ଟା କିଣିଥିବା ଅବସ୍ଥାରେ, ଇଏ ସେଇଭଳି ଅବସ୍ଥାରେ ଥିବ। ଏଇଟାକୁ ବି ପୋଛି ଦେଲେ, ପାଣିଟା ପୋଛି ଦେଲେ, ଦେଖିବ ଇଏ ବି ଲୁହା କଣ୍ଟା ଭଳି ଚକଚକ କରିବ। ମାତ୍ର ତୃତୀୟଟା ଉପରେ ଈଷତ ବାଦାମୀ ରଙ୍ଗର ଏକ ଆଚ୍ଛାଦନ ପଡି ଯାଇଥିବ, ଅର୍ଥାତ୍ ଏଥିରେ କଳଙ୍କି ଲାଗିଯାଇଛି। ତେଣୁ ଏଇ ତୁମ ପାଇଁ କାମ, ଏଇ ପରୀକ୍ଷାରୁ ଆମେ ଉପନୀତ ହେଲେ, ଲୁହା କଣ୍ଟା ଉଭୟ ଜଳ ଆଉ ବାୟୁ ସଂସ୍ପର୍ଶରେ ଆସିଲେ ତାର କଳଙ୍କି ଲାଗେ ବା କ୍ରମକ୍ଷୟ ଘଟେ। କେବଳ ଜଳ ସଂସ୍ପର୍ଶରେ ଆସିଲେ ହବ ନାହିଁ କି କେବଳ ବାୟୁ ସଂସ୍ପର୍ଶରେ ଆସିଲେ ହବ ନାହିଁ, ବୁଝିପାରିଲେ? ଏଇଟା କେବଳ ବାୟୁ ସଂସ୍ପର୍ଶରେ ଅଛି। ଦେଖିବା ନେକ୍ସଟ। ଏଇ ଯୋଉ ସଂକ୍ଷାରଣ ବା କ୍ରମକ୍ଷୟ ଘଟୁଛି, ଆ ଦ୍ୱାରା ଆମର ବହୁତ କ୍ଷତି ହଉଛି। ତମେ ଯଦି ତମ ସାଇକେଲଟାକୁ ବହୁତ ଦିନ ହେଲା ରଖିଦବ, ତାର ବଲ୍ ବିୟରିଂ ରେ କଳଙ୍କି ଲାଗିବ। ଯେତେବେଳେ ତମେ ଚଲେଇବାକୁ ଆରମ୍ଭ କରିବ, ଗୋଟେ ସାଉଣ୍ଡ ଖଡର ଖଡର ହବ। ତମେ ଯେତିକି ବଳ ପ୍ରୟୋଗ କଲେ ସାଇକେଲଟି ଫ୍ରିରେ ଗଡୁଥିଲା, ବର୍ତ୍ତମାନ ଗଡିବାକୁ କଷ୍ଟ ହବ। ଚେନ କଡ କଡ ହବ, ଚେନ ପେଡାଲ ମାରିବାକୁ ତମକୁ କଷ୍ଟ ହବ, କାହିଁକିନା ସେଟା କଳଙ୍କି ଲାଗିଯାଉଛି। ତମ ଘରେ ଯଦି ଝରକା ରେଲିଂ ଅଛି, ଗ୍ରିଲ ଲଗେଇଛ, ସେଥିରେ ସେଗୁଡାକୁ ଯଦି ରଙ୍ଗ ଫଙ୍ଗ କିଛି ଦିଆ ହେଇନଥିବ, ଦେଖିବ ସେଗୁଡା ସେ ତଳପଟୁ ଖାଇ ଖାଇ ଯିବ। ପେଲି ଦେଲେ ଗ୍ରିଲ ଟା ଭାଙ୍ଗିଯିବ, ଚୋର ମାନଙ୍କୁ ସୁବିଧା ହବ ଘର ପଶି ଚୋରି କରିନେବା ପାଇଁ। ସବୁ ଯନ୍ତ୍ରାଂଶ ଯୋଉଗୁଡାକ ଧାତବ ପଦାର୍ଥରେ ତିଆରି ହେଇଛି, ତାକୁ ଯଦି ଆମେ ଯତ୍ନର ସହିତ ନ ରଖିବା, ସେଗୁଡିକ କଳଙ୍କି ଲାଗିବ। ତେଣୁ କଳଙ୍କି ନ ଲାଗିବା ପାଇଁ କେତେକ ଉପାୟ ଅଛି। ତେଣୁ ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ଉପାୟ ଅଛି। ରଙ୍ଗ ଲେପନ କରିବା ଗୋଟେ ଉପାୟ, ତେଲ ଲଗେଇବା ଗୋଟେ ଉପାୟ, ଗ୍ରିଜିଂ ଗୋଟେ ଉପାୟ, ଜିଙ୍କ ଲେପନ ଗୋଟେ ଉପାୟ, କ୍ରୋମ ପ୍ଲେଟିଂ ଗୋଟେ ଉପାୟ, ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି କରିବା ମଧ୍ୟ ଗୋଟେ ଉପାୟ, ଯୋଉ ଫଳରେ ଆମେ କଳଙ୍କି